ଆଜି କଂଗ୍ରେସରେ ବଦଳିପାରେ ନେତୃତ୍ୱ, ଅଧ୍ୟକ୍ଷ ପଦ ଛାଡ଼ିପାରନ୍ତି ସୋନିଆ। କହିଲେ ଦଳକୁ ଦରକାର ନୂଆ ଚେହେରା। ସିଡବ୍ଲ୍ୟୁସି ବୈଠକରେ ହୋଇପାରେ ବୈଠକରେ ବଡ଼ ନିଷ୍ପତ୍ତି। ଅଧ୍ୟକ୍ଷ ପଦକୁ ନେଇ ସସ୍ପେନ୍ସ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ ପ୍ରଭାବରେ ଆସନ୍ତା ଚାରିଦିନ ଅଧା ରାଜ୍ୟରେ ପ୍ରବଳ ବର୍ଷିବ। 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ବାରଣ। ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ସିବିଆଇର ଖୋଳତାଡ଼। ଆଜି ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ହୋଇପାରେ ଜେରା। ପୂର୍ବରୁ ଇଡି କରିସାରିଛି ପଚରା ଉଚରା। ଧୀରେ ଧୀରେ ଖୋଲୁଛି ବଗଲା ଧର୍ମଶାଳା କାରବାରର ଗୁମର। ଅର୍ଗସ ହାତରେ ଆର୍ଥିକ କ୍ଷତିପୂରଣର ଦସ୍ତାବିଜ ସ୍ପଷ୍ଟ ହେଉଛି। ସିଧାସଳଖ ହୋଇଛି ଜମି କିଣାବିକା। ଜମି ପାଇଥିବା 6 ଜଣଙ୍କ ମଧ୍ୟରୁ 4 ଜଣଙ୍କ ନାଁକୁ ନେଇ ସସ୍ପେନ୍ସ। ପୁଣି ବିବାଦରେ ଚିଲିକାର ବାହୁବଳୀ ନେତା ପ୍ରଶାନ୍ତ ଜଗଦେବ। ଜନ୍ମଦିନ ପାଳିବା ପାଇଁ କୋଭିଡ ଗାଇଡ୍ଲାଇନ୍କୁ ଭାଙ୍ଗିଦେଲେ ବିଜେଡି ବିଧାୟକ। ସୋସିଆଲ ମିଡିଆରେ ଫଟୋ ଭାଇରାଲ। ପୁଣି ସାମ୍ନାକୁ ଆସିଲା ବିକାଶର ନଗ୍ନ ଚିତ୍ର। ଗାଁକୁ ନାହିଁ ରାସ୍ତା, ଆସିପାରିଲାନି ଆମ୍ବୁଲାନ୍ସ। ନବଜାତ ଜନ୍ମ ପରେ ମା ଛୁଆକୁ ଷ୍ଟ୍ରେଚର ପରେ ନାଳରେ ବୋହିକି ମେଡିକାଲ ଆଣିଲେ ଗ୍ରାମବାସୀ। ଢେଙ୍କାନାଳ ଏକୁଲରେ ଅଭାବନୀୟ ଘଟଣା। ଭଦ୍ରକରେ ଭାଇରାଲ ଅଡିଓକୁ ନେଇ ଚର୍ଚ୍ଚା। ବାଲି ମାଫିଆଙ୍କ ସହ ପୋଲିସର କଥାବାର୍ତ୍ତା। ତଦନ୍ତ ପରେ ଖୋଲିପାରେ ଡିଲ୍ର ଗୁମର। ଶେଷରେ ରାଜ୍ୟ ସରକାରଙ୍କ ବିକାଶର ନଗ୍ନ ଚିତ୍ର। ପୋଲ ନଥିବାରୁ ପ୍ରତିଦିନ ବାଜି ଲାଗୁଛି ଜୀବନ। ବିପଦ ସଂକୁଳ ଭାବେ ନଦୀ ପାର ହେଉଛନ୍ତି ଲୋକେ।